ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୁଁ ଆଜି ଓଡ଼ିଶାର ପାରମ୍ପାରିକ ରେସିପି ସଜନା ଶାଗ ତରକାରୀ ବନାଇକି ଦେଖେଇବି ଏହାକୁ ଗରମ ଭାତ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ ଦେଖନ୍ତୁ ମୁଁ କିଛି ସଜନା ଶାଗକୁ ନେଇଛି ପ୍ରଥମେ ତାକୁ ଆମେ ବାଛିଦେବା ଶାଗରେ ଥିବା ବାଛିଲା ପତ୍ରକୁ ବାହାର କରିଦେବା ଏବଂ ଦୁଇଟା ପତ୍ର ମଝିରେ କିଛି ପୋକ ମଧ୍ୟ ଲୁଚିକି ଥାଆନ୍ତି ତାକୁ ମଧ୍ୟ ଖୋଜିକି ବାହାର କରିଦେବା ଏ ଶାଗକୁ ସମସ୍ତେ ଖାଇବା ନିହାତି ଆବଶ୍ୟକ विशेषकर ब्लड प्रेसर पेसेंट को खाइले खूब लाभ मिलता है यह सजना साग तरकारी खूब हेल्दी एवं टेस्टी या को निश्चिं ट्राए करेंगे जदि पसंद लाइक करे जदि मो चेल नुआ अच्छा प्लीज मो चेल सब्सक्राइब करे देखो तो सब जाक शाग को आम बाकी रखिने ये यापे धो रखा ତାପରେ ଆମେ ମସଲାଟିକୁ ପ୍ରସ୍ତୁତ କରିବା ସେଥିପାଇଁ ମୁଁ ଆଠ ଦଶ କିଲୋ ରସୁଣ ନେଇଛି ଦୁଇ ବଡ଼ ଚାମଚ ଧଳା ସୋରିଷୋରୁ ନେଇଛି ହାଫ୍ ଚାମଚଟି ମୁଁ ଜିରାକୁ ନେଇଛି ତାପରେ ଏହାକୁ ସବୁ ଆମେ ଚିକଣ କରି ଗ୍ରାଇଣ୍ଡରରେ ବାଟି ନେବା ଆପଣ ଚାହିଁଲେ ଏଥିରେ ଲଙ୍କା ମଧ୍ୟ ଦେଇପାରିବେ ଦେଖନ୍ତୁ ଚିକଣ କରି ଆମେ ଏହାକୁ ବାଟି ନେଲେ ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା ମୁଁ ଗୋଟିଏ କଢ଼େଇକୁ ଗରମ କରି ସେଥିରେ ସୋରିଷ ତେଲକୁ ଦେଇଦେଲି ତେଲଟା ତାତିଗଲା ପରେ ସେଥିରେ ବଡ଼ିକୁ ପକାଇ ଭାଜିଦେବା ଏ ତରକାରୀକୁ ସୋରିଷ ତେଲରେ ବନେଇଲେ ଟିକେ ଟେଷ୍ଟ ଭଲ ଆସିଥାଏ ତେଣୁ ଆପଣ ତାକୁ ସୋରିଷ ତେଲରେ ବନେଇବାକୁ ଚେଷ୍ଟା କରିବେ ଦେଖନ୍ତୁ ବଡ଼ିଗୁଡ଼ାକ ମୋର ଭଜା ସରିଗଲା ତାକୁ ଆମେ ବାହାର କରିନେବା ଇଏ ମୋ ହାତରେ ତିଆରି ବଡ଼ି ଏହାକୁ ମୋ ଚ୍ୟାନେଲ ଅପଲୋଡ଼୍ ହୋଇସାରିଛି ଆପଣ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିନେଇ ପାରିବେ ଏବେ ଆସନ୍ତୁ ମୋ ଫୁଟଣ ଶୁଖିଲା ଲଙ୍କା ଦୁଇଟା ତେଜପତ୍ର ଏହାକୁ ସବୁ ପକାଇ ନେବା ତାପରେ ସେଥିରେ

ଟମାଟୋ ଟିକେ ମିଶି ଆସିଲା ପରେ ପାଟିକି ରଖିଥିଲେ ଯେଉଁ ମସଲାକୁ ଆମେ ସୋରିଷ ଜିରା ଏବଂ ରସୁଣ ତାକୁ ଦେଇ ଟିକେ କଷିଦେବା ଏବେ ସେଥିରେ ମୁଁ ଗ୍ରାଇଣ୍ଡରକୁ ଧୋଇ ଟିକେ ପାଣି ତା ଦେହରେ ଦେଇଦେଲି ତାକୁ ଟିକିଏ କଷିଦେବା ବେଶୀ କଷିବା ଦରକାର ନାହିଁ ଅଳ୍ପ ଟିକିଏ କଷିଦେବା ତାପରେ ହଳଦୀ ଲଙ୍କାଗୁଣ୍ଡ ଏବଂ ଲୁଣ ଦେଇ ଆଉ ଟିକିଏ ତାକୁ କଷିଦେବା

କାରଣ ଏହାକୁ କଡ଼େଇରେ ବନେଇବି ପ୍ରେସରକୁକରରେ ବନେଇଥିଲେ ତାକୁ ବଡ଼ ବଡ଼ କରି କାଟିଥାନ୍ତି ଏବେ ଆସନ୍ତୁ ଦେଖିନେବା ମସଲା ପାଣିଟା ମୋର ଫୁଟିଯିବନି ଦେଖନ୍ତୁ ପାଣିଟା ମୋର ଭଲ ରୂପେ ଫୁଟିଗଲାଣି ଏବେ ସେଥିରେ କଟା ପରିବା ସବୁ ଦେଇଦେବା ବାଇଗଣକୁ ଆପଣ ପଛରେ ପକାଇ ପାରିବେ କିନ୍ତୁ ମୁଁ ସବୁଯାକ ପରିବାକୁ ଏକା ସାଙ୍ଗରେ ପକାଇ ନେଉଛି ତାକୁ ଆମେ ଟିକେ ଭଲ ରୂପେ ମିଶାଇ ଦେବା ଏବେ ଏହାକୁ ଘୋଡ଼େଇ ନେବା ଆଠରୁ ଦଶ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ିକ ସିଝିବା ପାଇଁ ଛାଡ଼ିଦେବା ଦେଖନ୍ତୁ ମୁଁ ଦଶ ମିନିଟ୍ ପରେ ଏହାକୁ ଖୋଲିକି ଦେଖୁଛି ପରିବା ଗୁଡ଼ିକ ପ୍ରାୟ ସିଝି ଆସିଲାଣି ଆଉ ଅଳ୍ପ ଟିକେ ସିଝିଲେ ତାହା ହେଇଯିବ ଏବେ ସେଥିରେ ଆମେ ବଡ଼ିକୁ ଭାଜିକି ରଖିଥିଲେ ତାକୁ ପକାଇ ଦେବା ବଡ଼ିଟା ଟିକିଏ ମିଶାଇ ଦେବା ତାପରେ ପୁଣି ଆଉ ଚାରି ପାଞ୍ଚ ମିନିଟ୍ ପାଇଁ ତାକୁ ଘୋଡ଼ାଇ ଦେବା ବାକି ପରିବା ଗୁଡ଼ିକ ଯାହା ସିଝିନି ତା ସିଝିଯିବ ଦେଖନ୍ତୁ ପାଞ୍ଚ ମିନିଟ୍ ପରେ ତାକୁ ଖୋଲିକି ଦେଖୁଛି ପରିବା ଗୁଡ଼ିକ ଆମର ଭଲ ରୂପେ ସିଝିଯାଇଥିବ ଦେଖନ୍ତୁ ଭଲ ରୂପେ ଆମ ପରିବା ଗୁଡ଼ିକ ସିଝିଯାଇଛି ଏବେ ସେଥିରେ ସଜନା ଶାଗକୁ ଆମେ ଯେଉଁ ଧୋଇକି ରଖିଥିଲେ ବାଛି କରି ସେଥିରେ ଆମେ ଦେଇଦେବା ସଜନା ଶାଗକୁ ଆମେ ବେଶି ସିଝେଇବାନି କିମ୍ବା ଘୋଡ଼େଇବାନି କାରଣ ସଜନା ଶାଗକୁ ଘୋଡ଼ାଇଲେ ତା କଲର୍ ଖରାପ ହେଇଯିବ ଏବଂ ସଜନା ଶାଗ ବେଶୀ ସିଝିଗଲେ ତା ଖାଇବାକୁ ମଧ୍ୟ ଭଲ ଲାଗିବନି ତେଣୁ ଆମେ ଖୋଲି କରି ଏହିପରି ଭାବରେ ଉପର ତଳ କରି ରାନ୍ଧି ଚାଲିବା ଦେଖନ୍ତୁ ବର୍ତ୍ତମାନ ଆମର ଶାଗ ଗୁଡ଼ିକ ପ୍ରାୟ ହୋଇଆସିଲାଣି ଶାଗ ସବୁ ପରିବା ସହିତ ଭଲ ରୂପେ ମିଶିଗଲାଣି ଆଉ ଟିକେ ଏପଟ ସେପଟ କରିଦେବା ଓଡ଼ିଆ ଘର ପାରମ୍ପରିକ ରେସିପି ସଜନା ଶାଗ ତରକାରୀ ପୁରାପୁରି ରେଡ଼ି ରେସିପିଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ନିଶ୍ଚିନ୍ତ ଲେଖିବେ ଆଉ ଏକ ନୂଆ ରେସିପି ନେଇ ଖୁବ୍ ଶୀଘ୍ର ଆସିବି ଧନ୍ୟବାଦ